ବ୍ରେକ୍ ପରେ ସ୍ୱାଗତ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର, ଦୁର୍ଗାପୂଜା ପୂର୍ବରୁ ପୁଣି ଏକ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଖାନନଗର ବାଲିଘାଟରେ କୁଖ୍ୟାତ ଅପରାଧୀ କାଳିନ୍ଦି ଖୁଣ୍ଟିଆ ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି। କାଳିନ୍ଦିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କାଳିନ୍ଦି ନାଁରେ ଦୁଇଟି ହତ୍ୟା ମାମଲା ଓ ଦାଦା ବଟି ମାଗିବା ପରି ମାମଲା ରହିଛି। ଏଥିସହିତ କାଳିନ୍ଦିର ବାଦାମବାଡ଼ି ବୋମାମାଡ଼ ପଛରେ ସମ୍ପୃକ୍ତି ଥିବା ଅଭିଯୋଗ କରିଛି। ସେପଟେ ଗତ 20 ତାରିଖ ରାତିରେ ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ହୋଇଥିବା ଆଉ ଏକ ଏନକାଉଣ୍ଟର ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଏ ଶିବା ଆହତ ହୋଇଥିଲା। ଯାଇକି ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲେ, ସିଏ ଇନ୍ସପେକ୍ଟର ଆଉ ତାଙ୍କ ଷ୍ଟାଫ୍ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ତାର ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ ଇନ୍ସପେକ୍ଟର ମଧ୍ୟ ଗୋଟେ ରାଉଣ୍ଡ ଫାୟାର କଲେ, ଯେଉଁଟାକି ତା ଡାହାଣ ଗୋଡ଼ରେ ବାଜିଛି ଆଉ ସିଏ ଇଞ୍ଜୁର୍ଡ ଅଛି, ତାକୁ ଏସ୍ସିବି ମେଡିକାଲ ସିଫ୍ଟ କରାଯାଇଛି। କାଳିନାରେ ଆଗରୁ 2 ମର୍ଡର କେସ୍ ଅଛି, ଗୋଟେ ଏକ୍ସଟ୍ରସନ୍ କେସ୍ ଅଛି, ଆହୁରି ଭେରିଫିକେସନ୍ ଚାଲିଛି, ଆହୁରି କିଛି କେସ୍ ଥାଇପାରେ। ତାଙ୍କ ପାଖରୁ ଗୋଟେ 7.6 ଆଉ 2 ଲାଇଫ୍ ଆମୁନେସନ୍ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଚାରିମୈଲିଠାରେ ପୋଲିସର ଏନକାଉଣ୍ଟର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଗାଜୁ ଓରଫ କିଶନ ପାତ୍ର ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତାଠାରୁ ଗୋଟିଏ ମାଉଜର, 2 ଜୀବନ୍ତ ଗୁଳି ଓ ବାଇକ୍ ଜବତ କରିଛି ପୋଲିସ। ଗାଜୁ ନାଁରେ ହତ୍ୟା, ଲୁଟ୍, ଦାଦାବଟି ଭଳି ଏକାଧିକ ସଙ୍ଗୀନ ମାମଲା ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସିକା ହସ୍କିଟାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋମବାର ବିଳମ୍ବିତ ରାତିରେ ପୋଲିସର ବ୍ଲକିଂ ବେଳେ ଗାଜୁକୁ ଏନକାଉଣ୍ଟର କରି କାବୁ କରିଥିଲା ପୋଲିସ। ବାରିପଦା ସଦର ପୋଲିସର ଅମାନୁଷିକ କାର୍ଯ୍ୟ, ଗାଡ଼ି ଚେକିଂ ବେଳେ ନାବାଳିକାକୁ ପୋଲିସର ମାଡ଼ ଅଭିଯୋଗ। ପୋଲିସ ମାଡ଼ରେ ନାବାଳିକା ଜଣକ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଡ଼ି ଚେକିଂ ବେଳେ ସଦର ଥାନା ଛକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସଦର ଥାନା ଛକରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଜିଠାରୁ 6 ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:45 ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେ ନବୀନ। ବୁଧବାର ସେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 6 ଗସ୍ତ ସାରି ନବୀନ ଅକ୍ଟୋବର 1 ସନ୍ଧ୍ୟା 7:40 ଭୁବନେଶ୍ୱରକୁ ଫେରିବେ। ବିଜେପୁରରେ ବିଜେଡ଼ିକୁ ଧକ୍କା, ଦଳ ସହିତ ଦୀର୍ଘ ଦିନରୁ ଯୋଡ଼ି ହୋଇ ରହିଥିବା ପୂର୍ବତନ ବିଧାୟକ ତଥା ସ୍ଥାନୀୟ ନେତା ଅଶୋକ ପାଣିଗ୍ରାହୀ ଦଳ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ଏ ସମ୍ପର୍କରେ ନବୀନଙ୍କୁ ଚିଠି ଲେଖି ଜଣାଇଛନ୍ତି ଅଶୋକ। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡ଼ି ପ୍ରାର୍ଥୀ ଭାବେ ନବୀନ ଘୋଷଣା କରିବା ପରେ ଏଭଳି ଚିଠି ଲେଖିଛନ୍ତି ଅଶୋକ। ସେ ଲେଖିଛନ୍ତି ଯେ କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ବିଜେପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା ସମଗ୍ର ନିର୍ବାଚନ ମଣ୍ଡଳୀର ବିଜୁ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଇଛି। ଏଭଳି ସ୍ଥିତିରେ ମାନସିକ ସ୍ତରରେ ବିଜୁ ପରିବାର ସହିତ ରହିବା ସମ୍ଭବ ନୁହେଁ। ତେବେ ନବୀନଙ୍କ ବିରୋଧରେ ସଂଗ୍ରାମକୁ ଆଗକୁ ନେବାକୁ ସେ ତାଙ୍କ ସହଯୋଗୀମାନେ ପ୍ରସ୍ତୁତ ବୋଲି ସେ ଏହି ଚିଠିରେ ଦର୍ଶାଇଛନ୍ତି। ସେପଟେ ବିଜେଡ଼ି କହିଛି ସ୍ଥାନୀୟ ନେତା ଅଶୋକ ପାଣିଗ୍ରାହୀ ଦଳରୁ ଗଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାଣିଗ୍ରାହୀ ଆଜି ଯେଉଁ କଥା କହିଛନ୍ତି ସେ ଦଳରୁ ଚାଲିଗଲେ ବୋଲି, ସେ ଦଳରେ ଥିଲେ କେବେ? 2014 ଯେଉଁ ନିର୍ବାଚନ ପରଠାରୁ ସେ ଆଉ ଦଳରେ ନଥିଲେ। ନିର୍ବାଚନରେ ସେ ଦଳର ବିଦ୍ରୋହୀ ପ୍ରାର୍ଥୀ ହୋଇଥିଲେ, ଦଳକୁ ଡ୍ୟାମେଜ୍ କରିଥିଲେ, ତେଣୁ ଦଳର ସହିତ ସମ୍ପର୍କ ରଖିବା ସେ ସେବେଠାରୁ ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କ ଯିବା ରହିବା ତାକୁ ନେଇକି ଆଦୌ ଫରକ ପଡ଼ୁନି। ଦେଶର ପ୍ରତି ଘରକୁ ବିଜୁଳି ଯୋଗାଇବା ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଗରିବ ପରିବାରକୁ ମାଗଣା ବିଜୁଳି ସଂଯୋଗ ଯୋଗାଇ ଦିଆଯିବ। ଏହାର ନାଁ ରଖାଯାଇଛି ସୌଭାଗ୍ୟ ଯୋଜନା, ଯାହାର ପୂରା ନାମ ହେଉଛି ସହଜ ବିଜୁଳି ହର୍ ଘର୍ ଯୋଜନା। ଯୋଜନା ଅନୁସାରେ ଦେଶରେ ସରକାର 24 ବିଜୁଳି ଯୋଗାଇବେ। ଚଳିତ ବର୍ଷ ଶେଷ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତିକରଣ କରାଯିବ। ସୌଭାଗ୍ୟ ଯୋଜନାରେ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ଉତ୍ତର ପୂର୍ବ ରାଜ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଯୋଜନା ଅନୁସାରେ ବିଜୁଳି ସଂଯୋଗ ସହ 5 ଏଲ୍ଇଡି ଲାଇଟ୍, ଗୋଟିଏ ପଙ୍ଖା ଓ 1 ବ୍ୟାଟେରୀ ଦିଆଯିବ। ଏହାଛଡ଼ା ଟ୍ରାନ୍ସଫର୍ମର, ମିଟର ଓ ତାର ପାଇଁ ମିଳିବ ସବ୍ସିଡି। ଏହି ଯୋଜନା ପାଇଁ ମୋଟ ବ୍ୟୟ ଅଟକଳ ରଖାଯାଇଛି 16,320 କୋଟି ଟଙ୍କା। ଆଉ କେନ୍ଦ୍ର ସରକାର ହିଁ ଅଧିକ ପାଣ୍ଠି ଯୋଗାଇବେ। मेरी सरकार का सपना है और गरीब की मुश्किलें, उसकी रोजमर्रा की जिंदगी में आने वाली परेशानी कम करना मेरी सरकार का सबसे बड़ा दायित्व है।
किसी गरीब से बिजली कनेक्शन के लिए किसी भी तरह का शुल्क नहीं लिया जाएगा। घर जाकर ये सरकार खुद बिजली कनेक्शन देगी, बिना एक भी रुपया लिए बिजली कनेक्शन दिया जाएगा। भारत बर्षर 4 कोटि घरे एपर्यंत बिजुली पहुंचेनी, इलेक्ट्रिक बल्ब पहुंचेनी। आगामी 15 मास भितरे भारत बर्षर सबु घरे बिजुली पहुंचेबार एक महत्वाकांक्षी योजना भारत सरकार 16,000 कोटी टंका खर्च करके आरंभ करिसंती, आज तार शुभारंभ हैला। ए भलिया कार्यक्रम सबुठ बड़ लाभार्थी ओडिशा हबो। एबे नजर पकाइबा सरकार को नुआ सौभाग्य योजना उपरे। सौभाग्य योजन समस्त घर को मिल 24 घंटिया बिजुली 31 मार्च 2019 सुधा योजना कार्यकारी करने को लक्ष्य रखिंट सरकार। सौभाग्य योजन मात्र 500 टकर मिल नुआ संजोग 4 कोटि घर को बिजुली जगैवा सरकार को टार्गेट। योजनाप 16,320 कोटी टंकार व्यय अटक कर सरकार। ग्रामांचल 16,025 कोटी टंका अटक कर 295 कोटी टंकार व्यय अटक। योजना कार्यकारी केन्द्र सरकार जोगाई देबे 60% अनुदान, 10% बहन करिबे राज्य सरकार और अवशिष्ट 30% बैंक ऋण आसिब। प्रधानमंत्री सहज बिजुली हर घर योजनार शुभारंभ करिसंति नरेंद्र मोदी। भुवनेश्वर रेल स्टेशन रे ही कार्यक्रम को दिल्ली रो लाइव वीडियो स्ट्रीमिंग रे देखी पारिबे जनता। सेपरी राउरकेला सहरवासी प्रधानमंत्री को घोषणा को स्वागत करिसंति। राउरकेला रेलवे स्टेशन परिसर रे प्रधानमंत्री को घोषणा को सहरवासी लाइव कार्यक्रम माध्यम रे देखिथिले। संबलपुर सहर रे थिबा पटेल एंड को पेट्रोल पंप निकट रे सौभाग्य कार्यक्रम लाइव कार्यक्रम देखिपारिथिले सहरवासी। एभली राज्यर 8 स्थान रे सौभाग्य कार्यक्रम लाइव स्ट्रीमिंग देखिपारिथिले दर्शक। बुलेटिन शेष करिबा पूर्वरु नजर पकेबा हेडलाइंस उपरे। शक्तिपीठरे मांक सप्तमी पूजा, सूर्य पूजा परे आरंभ मांक उपचार। मांक दर्शन पाई विभिन्न शक्तिपीठरे श्रद्धालुंक भीड़, मंडपरे चूड़ांत पर्यायर प्रस्तुति। 6 दिनिया दिल्ली गस्तरे जिबे नवीन, अपराह्न 1:45 रे करिबे दिल्ली यात्रा। बुधवार केन्द्र सरकार को गुरुत्वपूर्ण कार्यक्रम रे हेबे सामिल। 7 दिन भितरे ट्विन सिटी रे 2-2 एनकाउंटर। कटक रे कमिश्नरेट पुलिस रे एनकाउंटर रे दुर्दांत अपराधी कालिंदी खुंटी आहत। सपड़े गंजाम पुलिस गुड़ी रे क्रिमिनल गाजु आहत। बारीपदा सदर पुलिस रो अमानुषिक कार्य, गाड़ी चेकिंग बेले नाबालिका को पुलिस रो माड़ अभियोग। गुरुतर नाबालिका बारीपदा मुख्य चिकित्सालय रे भर्ती। घटनास्थल रे उत्तेजना, रास्ता अवरोध। सौभाग्य योजनार शुभारंभ कले प्रधानमंत्री। प्रति घरे पहुंचिबो बिजुली, गरीब परिवार को मागणा विद्युत संयोग। ओडिशा समेत 8 राज्य को प्राथमिकता। एवं निजे भांगुछंती निज नियम, कलिंग स्टेडियम रे भारत यात्रा कार्यक्रम पाई अनुमति। पड़िया खोली स्टेज निर्माण को नहीं आपत्ति उठाइले खेलाड़ी।